గ్రామంతో వేస్తావని అతను చెబు గది ఒక్క పడవు నాది కానీ కోడ్పాయి କ'ଣ ହେଇଛି ସମସ୍ତେ ଚୁପଚାପ କ'ଣ ହେଇଛି କ'ଣ କ'ଣ ହେଇଛି ଏଥିରେ କିଛି ପଚାରୁଥିଲି ବାଟ ପାଇଁ ତ ବାବୁ କେବଳ ଏତିକି ଜାଣିବାକୁ ଥିଲି ଗୁଞ୍ଜନଙ୍କ ବେଦି ଉପରେ କିଛି ପଡ଼ି ତାହେଲେ ମୋତେ କ'ଣ ବୁଝିବାକୁ ହବ ଯେ ମୋ ପୁଅକୁ ଶିଶୁପାଳ କରି ଫେରେଇ ଦେବା ପାଇଁ ଆପଣ ଏଠି ଡକାଇଥିଲେ ଆଜ୍ଞା ସେମିତି ଉଦ୍ଦେଶ୍ୟ ମୁଁ ଟିକେ ବି ନାହିଁ ତାହେଲେ ଗୁଞ୍ଜନ ବେଦି ଉପରକୁ ଯାଇପାରିବନି କାହିଁକି କ'ଣ ପାଇଁ ଯାଇପାରିବନି ଗୁଣ ଗୁଣ ବି ଆଉ ଗୋଟେ ଝିଅ।